ହିଞ୍ଜିଳିରେ ସ୍ୱାୟତ୍ତ ଶାସନ ଦିବସ ଉଦ୍ଯାପିତ। ତିନିଦିନ ଧରି ଚାଲିଥିଲା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମିଶନ ଶକ୍ତି ମେଳା। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସର ଆଜି ହେଉଛି ଶେଷ ଦିନ। ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ସୁବାସ ପଲେଙ୍କ ଅଧ୍ୟକ୍ଷତା ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏଟିଏମ୍ ଲୀନା କୁମାରୀ କେସ୍, ସମ୍ମାନିତ ଅତିଥି ରୂପେ ଏଟିଏମ୍ ରେଭିନ୍ୟୁ ପ୍ରିୟରଞ୍ଜନ ପୃଷ୍ଟି, ପିଡି ଟୁଡ଼ା, ସଚ୍ଚିଦାନନ୍ଦ ନାୟକ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ପୌର ପରିଷଦ ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା ମଞ୍ଚାସୀନ ଥିଲେ। ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ଚାଲିଥିବାରୁ ଚଳିତ ବର୍ଷ ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଉତ୍ସବକୁ ତିନିଦିନ ଧରି ଆୟୋଜନ କରାଯାଇଥିଲା। ବକୃତା, ପ୍ରବନ୍ଧ, ଗୀତ, ଚିତ୍ର, ଟପର ହୋଇଥିବା ସହରର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓର୍ମାସ ତରଫରୁ ମିଶନ ଶକ୍ତି ମେଳା ଆୟୋଜନ କରାଯାଇ ଗଞ୍ଜାମ ଜିଲ୍ଲା ସମେତ ଗଜପତି, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ନୟାଗଡ଼ ଜିଲ୍ଲାର ବିଭିନ୍ନ ମିଶନ ଶକ୍ତି ଗୋଷ୍ଠୀ ଏହି ମେଳାରେ ପ୍ରାୟ 30 ଗୋଟି ଷ୍ଟଲରେ ସେମାନଙ୍କର ତିଆରି ସାମଗ୍ରୀକୁ ବିକ୍ରି କରିଥିଲେ। ସଂସ୍କୃତି ବିଭାଗ ତରଫରୁ ଆଜିର ଦିନରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଡ୍ୟାନ୍ସ ଗ୍ରୁପ୍ ପୁରୀ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଆଜିର ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡ୍ର ଜଗତର ଖଳନାୟିକା ଦୈତାରୀ ପଣ୍ଡା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।